नमस्कार, बड़ खबर को स्वागत करुछि मु अरदेन्दु दास। मिस वर्ल्ड रे भाग नेथिबा सुंदरी मानकर फोटो सेशन कि विजय माल्यांक नुआ वर्ष कैलेंडर लागी फोटो सेशन बड़ खबर खबर होइ न पारे। हेले जेतेबेले राजनीतिक दल मानकर फोटो सेशन कथा आसीबो ताहले एहा निश्चित भाबे अधिक गुरुत्व बहन करिवो। आम नेता माने गरीबंक घर को जिबा तांक घरे तांकरी हात रंध्या खाद्य खाइबा बळी घटना आमे अनेक थर देखिछे। एपरी करी से माने एहा कहिबा को चाहंती जे गरीबंक पई से माने चिंता करंती। प्रत्येक राजनीतिक दलर मुखिया किंबा बड़ बड़ नेता माने एपरी करिथांती खाली सेतिक नुहे। दलय कर्मी माने खूब जत्नवान होई पड़ंती जेतेबेले सेमाने सेमानक नेतांक रैली पई लोक जोगाड़ करंती। एसब होउची नेता मानकर फोटो सेशन। गरीबंक घरे बसी कथा होइतिबार किंबा खाउथिबार फोटो को सांगे सांगे भाइराल करा जैथाय। बड़ बड़ रैली रे भाषण देउथिबार हेउ किंबा सेमानक गहळी भितरे गाड़ी उपरे छिडा होई हात हलाउथिबार दृश्य एसब पोज मध्ये नेता मानकर दरकार। आमे आज बड़ खबर रे नेतांक से फोटो सेशन विषय हि कथा हबा। गरीबंक घरे बसी नेता माने निश्चित भाबे खाउचंती हेले सेमाने केबे भी देखिबाकु किंबा जानिबाकु चाहि नहंती एही लोक मानकर प्रकृत अवस्था कोन। जहा घरे खाउचंती ता घरे सेमानकु खुआइबाकु अछि कि नहीं। कांग्रेस जुबराज राहुल गांधी जाइथिले उत्तर प्रदेश रो माउ सेठी जने दलित लोकर घरे खाइथिले। सांगरे थिले उत्तर प्रदेश कांग्रेस मुख्य गुलाम नबी आजाद। हेले जहा घरे एमने खाइथिले से एते गरीब थिले जे राहुल को खाइबा को देबा को अट्टा एवं पनीपरिया धार करी आनिथिले। ए कथा किंतु राहुल जानी नथिले कि जानिबा को चाहि नथिले। हेले सेठु आसीबा परे दलितंक घरे बसीथिबार फोटो को सोशल साइट रे अपलोड करथिले। राहुल को फोटो सेशन कथा आमे एथि पई कहउछु कि एठी आम मुख्यमंत्री गला दि दिन हला सेमिति एक फोटो सेशन रे माति जाइछन्ती। आसुथिबा लोकंक बढ़िया ढंग रे स्वागत करा जाउछि। गला बेळकु तांक सहित फोटो उठा जाउछि। 16 वर्ष भितरे नवीन बाबूंकर ए प्रकार फोटो सेशन विषय कहा कान सुनिथिबो किना संदेह। हेले एहा सत्य जे नवीन बाबूंक फोटो सेशन लागि दलय नेता ओ मंत्री लोक जोगाडरे लागि पडिचंती। आपण भाबुथिबे नवीन बाबू हठात एमिति काहेकि करुचंती, आमे भी ठीक से कथा भाबुछु। एथर चालंतु जीवा खबर भितरकु। साधारण लोकंक सह अछंती बोली देखै हबाकु बेले बेले आम नेता जथेष्ट प्रयास करंती। एमितरे प्रथम आसंत नजर पकाइबा आम नेता शोक बाजी केमती करंती। ए जो फोटो को आपण देखुचंती, ए फोटो रे कांग्रेस जुबराज राहुल गांधी कोन करुचंती आपण निश्चित भाव भाबुथिबे। सांगरे अछंती यूपी कांग्रेस रा सभापति गुलाम नबी आजाद एवं एमाने उत्तर प्रदेश रो माउ गाँव रे जणे दलित परिवार घरे बसचंती एवं सेठी खाउचंती। ए गरीब दलित परिवार घर को राहुल गांधी जिबे बोली आगुरे स्थिर हेथिला। दलितंक घरे खाइबे बोली मध्ये कुहा जायथिला। सेथिपई हेले सबुठ आश्चर्य कथा हला जहा घरे से खाउथिले राहुल गांधी जो दलितंक घर को जायथिले जो परिवार को से जायथिले सेही दलित परिवार एते गरीब जे से राहुल एवं तांक यूपी सभापति को राहुल को देथिबा जो खाइबा को सेमानक पाखरे सामर्थ्य नथिला। करज करी पाख दोकानरु अटा ओ परिवा किणबा को पडथिला ए दलित परिवार लोकंकु। हेले ए विषय रे जमा भी जानी नथिले कांग्रेस जुबराज कि जानिबा को मध्ये चेष्टा कर नथिले। से केवल दलितंक सह बसी खाउथबार फोटो उठाइबार व्यस्त थिले एवं से फोटो को से अपलोड मध्ये करथिले सोशल साइट रे। निर्वाचन आसिले आम नेता एमिति लोक देखाणिया फोटो सेशन बहुत करंती। गरीबर प्रकृत अवस्था कोन न बुझी निजर इमेज बढ़ाइबा को एमिति केते कोन प्रयास करंती। राजनीति पई एमिति लोक देखाणिया रोल बहुत करंती आम राजनेता। ठीक जेमिति एबे चालिछि आम राज्य रे माने सचिवालय रे साधारण लोकंक सहित मुख्यमंत्री भेटघाट लागि एक अभिनव प्रयास करा जायछि। एहाकु अभिनव प्रयास बोली आमे एथि पई कहुछु काहेकि ना गला 16 वर्ष भितरे एमिति केबे देखिबाकु मिलि नथिला। मुख्यमंत्री को भेटिबार एभळि सुजोग ओडिसा लोकंक भाग्यरे केबे जुटिथिबो से संदेह आमर रहिछि। गलाकाली ठारु एभळि किछि सुजोग उपलब्ध करा जायछि माने महानदी प्रसंगरे मतामत देबाकु सचिवालयरे अबाधरे मुख्यमंत्री को भेटुचन्ते साधारण लोक आउ विभिन्न संगठन किए मत देउचन्ती त आउ किए नैतिक समर्थन जणाइबाकु आसचन्ती। आम मुख्यमंत्री को भेटिबार एहि फ्री सुविधा आसंता 16 तारीख जाय रहिछि। सचिवालयरे फ्री सुविधा अफर सुजोग साधारण लोकंक पा आउ ए सुविधा हेउछि राज्यर मुख्यमंत्री को भेटिबार सुजोग। केवल तीन दिन अपूर्व सुजोग मिली अपूर्व सुजोग बोली आमे एथि पई कहिबा
କାହିଁକି ଗଲା 16 ବର୍ଷ ଭିତରେ ପ୍ରଥମ ଥର ପାଇଁ ଏଭଳି ସୁଯୋଗ ପାଉଛନ୍ତି ସାଧାରଣ ଲୋକେ? ଗଲା କାଲିଠାରୁ ଆରମ୍ଭ ହୋଇଥିବା ଏହି ଫ୍ରି ସୁବିଧା 16 ତାରିଖ ସକାଳ ପର୍ଯ୍ୟନ୍ତ ଉପଲବ୍ଧ। ଏହି ଫ୍ରି ସୁବିଧାର ଫାଇଦା ଉଠାନ୍ତୁ ଆଉ ଆମ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାର ଅପୂର୍ବ ସୁଯୋଗ ନିଅନ୍ତୁ। ଆପଣମାନେ ଯଦି ଚାହୁଁଛନ୍ତି ଆମ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ କୌଣସି କାରଣ ନେଇ ସିଏମ୍ଙ୍କୁ ଦେଖା କରିବାକୁ, ତାହେଲେ ଏବେ ଆପଣଙ୍କ ପାଇଁ ଆସିଛି ଏହି ସୁବର୍ଣ୍ଣ ସୁଯୋଗ। ମହାନଦୀ ନାଁରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାର ସୌଭାଗ୍ୟକୁ ହାତ ଛଡ଼ା କରନ୍ତୁ ନାହିଁ। ଗଲାକାଲିଠାରୁ ଆରମ୍ଭ ହୋଇଛି ଏହି ଫ୍ରି ଭେଟଘାଟ ସୁବିଧା। ଏହି ସୁଯୋଗ ଆପଣମାନେ ପାଇପାରିବେ କେବଳ ଆସନ୍ତା 16 ତାରିଖ ପର୍ଯ୍ୟନ୍ତ। ଅବଶ୍ୟ କିଛି ଲୋକ ପ୍ରଥମ ଦିନରୁ ହିଁ ଏହି ସୁଯୋଗକୁ ହାତ ଛଡ଼ା କରିବାକୁ ଜମାରୁ ଚାହିଁନାହାନ୍ତି। ଯେତେବେଳେ 16 ବର୍ଷ ପରେ ଏମିତି ଗୋଟିଏ ସୁଯୋଗ ଆସିଛି, ଯେତେବେଳେ ବିନା ବାଧାରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାର ମୌକା ମିଳିଛି, ସେତେବେଳେ ଏହି ସୁଯୋଗକୁ କିଏ ଆଉ କାହିଁକି ବା ହାତ ଛଡ଼ା କରିବ? ସେଇଥିପାଇଁ ତ ମୌକାର ପୁରା ପୁରା ଫାଇଦା ଉଠାଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ଲୋକେ କେମିତି ଖୁସିରେ ଗଦଗଦ ହୋଇପଡ଼ିଛନ୍ତି ଦେଖନ୍ତୁ। ବହୁତ ନିଆରା ଥିଲା, ବହୁତ ଆମର ଯୋଉ ଭାବାବେଗ ଥିଲା, ଆମେ ତା ମୁଖ୍ୟମନ୍ତ୍ରୀଙ୍କୁ ଜଣେଇବୁ ବୋଲି ଭାବିଥିଲୁ, ଯାହା ଆମେ ବହୁତ ଖୁସି ଲାଗିଲା। ଆମର ଦୁଃଖ ଆମେ ଜଣେଇଲୁ, ବହୁତ ଖୁସି ଲାଗିଲା। ସମୀର ବାବୁ ଏକୁଟିଆ ଯାଇନଥିଲେ, ସାଙ୍ଗରେ ବରଗଡ଼ ଅଞ୍ଚଳରୁ ଆସିଥିବା ଆଉ 12 ଜଣ ସାଥୀଙ୍କୁ ମଧ୍ୟ ସାଙ୍ଗରେ ନେଇଥିଲେ। ସାଙ୍ଗରେ ବରଗଡ଼ ଅଞ୍ଚଳରୁ ଆସିଥିବା ଆଉ 12 ଜଣ ସାଥୀଙ୍କୁ ମଧ୍ୟ ନେଇଥିଲେ ଆଉ ସମସ୍ତେ ମିଶି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ସହ ସେମାନଙ୍କର ଅଭାବ ଅସୁବିଧା ସମ୍ପର୍କରେ ଜଣାଇଥିଲେ। ସବୁଠୁ ବଡ଼ କଥା ହେଲା, ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାର ଏଭଳି ଏକ ସୁଯୋଗ ପାଇ ବେଶ୍ ଖୁସି ହୋଇଯାଇଥିଲେ ସେମାନେ। ସେହି ବରଗଡ଼ରୁ ଆସିଥିବା ଆଉ ଜଣେ ବ୍ୟକ୍ତି ଏତେ ଖୁସି ହୋଇଯାଇଥିଲେ ଯେ କ'ଣ କହିବେ ସେ ବୁଝିପାରୁନଥିଲେ। ଭଲ ଲାଗିଲା ଆଜ୍ଞା, ତାଙ୍କ ସାଙ୍ଗେ ସାକ୍ଷାତ ଭେଟଘାଟ ହେବାଟା ଆମକୁ ବହୁତ ଭଲ ଲାଗିଲା। ଭେଟମୁ ବୋଲି ତ ଆଶା କରିକରି ଘରୁ ଆସିଛୁ ସେ ବରଗଡ଼ରୁ। ଆଜି ଆଜି ଶୁଣିଛନ୍, ସେ କାଣ କରିବେ ତାଙ୍କର କଥା ସେ କରିବେ ଆଜ୍ଞା। କାଲିଠୁ ଆଜି ଲମ୍ବିଛି ଏହି ଭେଟଘାଟର ପର୍ବ। ଗଲାକାଲି ଭୁବନେଶ୍ୱର ମହିଳା ସାମୁଖ୍ୟ, କିନ୍ନର ସଂଘ, ଓଡ଼ିଶା ସଂଖ୍ୟାଲଘୁ ଫୋରମ, ମୁସଲିମ ସମାଜ, ଶିଖ ସମାଜ, ସାନ୍ତାଳୀ ସଂଗଠନ ଭଳି ଅନେକ ସଂଗଠନ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସାରିଛନ୍ତି ଆଉ ଏହି ସିଲସିଲା ଆଜି ବି ଜାରି ରହିଥିଲା। ଆସନ୍ତା 17ରେ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ବୈଠକରେ ଯୋଗ ଦେବାକୁ ଯିବା ପର୍ଯ୍ୟନ୍ତ ସାଧାରଣ ଲୋକଙ୍କୁ ଏଭଳି ଭେଟଘାଟର ସୁଯୋଗ ମିଳିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 7। ସେକ୍ରେଟେରିଏଟ୍ର ଥାର୍ଡ ଫ୍ଲୋର କିଛି ଦିନ ହେଲା ସାଧାରଣ ଲୋକଙ୍କ ପାଇଁ ଆଉ ନୋ ଏଣ୍ଟ୍ରି ଜୋନ୍ ହୋଇ ରହିନାହିଁ। ଅବଶ୍ୟ ଏହି ଫ୍ରି ଅଫର 16 ତାରିଖ ଉପରଳି ପର୍ଯ୍ୟନ୍ତ ରହୁଛି, ଅର୍ଥାତ୍ ଲାଷ୍ଟ ଡେଟ୍ ଲାଷ୍ଟ ଟାଇମ୍। ବିଜେଡି କ୍ଷମତାକୁ ଆସିବା ପରେ ଏମିତି ଘଟଣା ପ୍ରଥମ ଥର ପାଇଁ ଦେଖିବାକୁ ମିଳୁଛି। ମହାନଦୀ ଇସ୍ୟୁ ନେଇ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ, ସିଧାସଳଖ ସାଧାରଣ ଲୋକମାନଙ୍କ ସହିତ କଥା ହେବାକୁ ଚାହୁଁଛନ୍ତି। ଆଉ ଏପଟେ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନକୁ ସଫଳ କରିବାକୁ ବିଜେଡି ନେତା ମନ୍ତ୍ରୀମାନେ ଯିଏ ଯାହା ତରିକାରେ ପୁରା ତାକତ ଲଗାଇ ଦେଇଛନ୍ତି। ହେଲେ ମୁଖ୍ୟମନ୍ତ୍ରୀଙ୍କର ଲୋକଙ୍କ ସହ ଫଟୋ ସେସନକୁ ନେଇ ବିରୋଧୀ ଦଳ ନେତା କ'ଣ ଭାବୁଛନ୍ତି, ଆମ ମନରେ କି ପ୍ରଶ୍ନ ଉଠୁଛି, ଆସନ୍ତୁ ଦେଖିବା। କାହିଁକି ଏ ପ୍ରୟାସ? ସମସ୍ତଙ୍କ ମନରେ ପ୍ରଶ୍ନ ତ ଉଠିବ, କାହିଁକି ଏମିତି ଅଦ୍ଭୁତ କଥା ଦେଖିବାକୁ ମିଳିଛି? ଏତେ ବର୍ଷ ପରେ କାହିଁକି ଏମିତି ଚିତ୍ର ଦେଖିବାକୁ ମିଳୁଛି ସେକ୍ରେଟେରିଏଟ୍ରେ? ଆମେ ସମସ୍ତେ ଜାଣିଛେ ପଲିଟିକାଲ ମିଟିଂ ପାଇଁ ସଭାସ୍ଥଳକୁ ପରିବା ବସ୍ତା ଭଳି ଖୁନ୍ଦାଖୁନ୍ଦି ହୋଇ ଲୋକ ବୁହା ହୋଇ ଆସନ୍ତି ଗାଡ଼ିରେ, ସେଥିପାଇଁ ସେମାନଙ୍କୁ ପକେଟ୍ ଗୁଜା ଦିଆଯାଏ, ମାଲ ପାଣି ଦିଆଯାଏ, ପେଟ ଭର୍ତ୍ତି ଅରୁଆ ଡାଲମା ମଧ୍ୟ ଦିଆଯାଏ। ଏସବୁ ସେଇଥିପାଇଁ ହୁଏ ସଭାରେ ଖଚାଖଚ ଲୋକ ଭର୍ତ୍ତି ଦରକାର ନେତାଙ୍କୁ। ସଭାରେ ସୋରିଷ ଫିଙ୍ଗିବାକୁ ଜାଗା ନଥିବା ଭଳି ଗହଳି ହେଲେ ନେତା ସେମାନଙ୍କ ପାରିବା ପଣିଆ ଶୋ କରିପାରିବେ, ବାହାଦୁରୀ ମାରି କହିପାରିବେ, ଦେଖୁଛ ତ ମୁଁ କେତେ ପପୁଲାର, ମୋର କେତେ ଗୋଡ଼ାଣିଆ, କେତେ ସମର୍ଥକ। ହେଲେ ଆମେ ଭାବୁଛୁ ରାଜନୀତିର ଖୋଜ ଖବର ରଖୁଥିବା, ରାଜନୀତିରେ ରୁଚି ରଖୁଥିବା ଲୋକମାନେ କାନ ଉଠିବା ଦିନଠୁ କେବେ ଏ କଥା ଶୁଣିନଥିବେ ଯେ ଗୋଟେ କୋଉ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟ କରାଇବା ପାଇଁ ଲୋକଙ୍କୁ ଗାଡ଼ିରେ ବୁହା ହେଉଛି ସେକ୍ରେଟେରିଏଟ୍କୁ। ଆଜି କିନ୍ତୁ ସେମିତି କିଛି ଚିତ୍ର ଦେଖିବାକୁ ମିଳିଥିଲା ସେକ୍ରେଟେରିଏଟ୍ରେ। ବିଜେଡିର ନେତା ଖୁବ୍ ଝାଳନାଳ ହୋଇଯାଇଥିଲେ, ନିଜ ନିଜ ଏରିଆରୁ କେମିତି ଲୋକମାନଙ୍କୁ ବୋହି ଆଣିବେ, ମୁଖ୍ୟମନ୍ତ୍ରୀଙ୍କ ସହ ଭେଟାଇବେ ଏବଂ ମହାନଦୀ ବାବଦରେ ସେମାନଙ୍କର କିଛି ମତାମତ ଆଦାୟ କରିବେ, ସେଥିପାଇଁ ଖୁବ୍ ଲାଗି ପଡ଼ିଥିଲେ। ଆମେ ଭାବୁଛୁ ଏସବୁ ମନକୁ ହେଉନି, ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ ପରେ ଆମ ନେତା ମନ୍ତ୍ରୀମାନେ ସେମାନଙ୍କର ସବୁତକ ଟାକଲ ଲଗାଇ ଦେଇଛନ୍ତି। On the Mahanadi water issue,
We are fully prepared for our discussions with the central government on the 17th of this month. I welcome suggestions from individuals, voluntary organizations, and political parties on this issue. ଏହା ଥିଲା ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ। ଲୋକଙ୍କ ସାଙ୍ଗେ ଯୋଡ଼ି ହେବାର ପ୍ରଥମ ପ୍ରୟାସ। ବିଜେଡି ଲୋକଙ୍କ ଦଳ, ଲୋକଙ୍କ ବଳ ବୋଲି କହି ଆସିଛି। ସଭା ସମିତିରେ ପୋଷ୍ଟରରେ ମଧ୍ୟ ଟାଗ୍ଲାଇନ୍ ବିଜୁ ଜନତା ଦଳ, ଲୋକଙ୍କ ବଳ ଲେଖାଥିବା ଦେଖିବାକୁ ମିଳିଛି। ସରକାର ଲୋକଙ୍କ ସହ ସିଧା ଯୋଡ଼ି ହେବାକୁ ଚେଷ୍ଟା କରୁଛନ୍ତି, ହେଲେ ବିରୋଧୀଙ୍କୁ ଏ ଫର୍ମୁଲା ହଜମ ହେଇନି। ସେମାନେ କ'ଣ କହୁଛନ୍ତି ଆସନ୍ତୁ ଶୁଣିନେବା। ମତାମତ ନେଉଛନ୍ତି, ଯାହାର ବି ମତାମତ ନିଅନ୍ତୁ, ସ୍ୱାଗତ ଯୋଗ୍ୟ। କିନ୍ତୁ ଇଏ ବହୁ ବିଳମ୍ବରେ କରାହେଉଛି, ଇଏ ଏକ ନାଟକବାଜି ଚାଲିଛି। ନିଜ ଉପରୁ ଦୋଷ ତୁଟେଇବା ପାଇଁ ମୁଖ୍ୟମନ୍ତ୍ରୀ ଏଭଳି ଭାବରେ ତାଙ୍କ ଦଳୀୟ ଲୋକଙ୍କୁ ଲଗେଇକି କରୁଛନ୍ତି, ତା ଛଡ଼ା ଅନ୍ୟ କିଛି ନୁହଁ। ଏଇଟା ସମ୍ପୂର୍ଣ୍ଣ ରୂପରେ ପ୍ରହସନ, ନାଟକବାଜି। କାହାକୁ ଜଣା ନାହିଁ ଯେ ରାଜ୍ୟର କେତେ କ୍ଷତି ହେବ, କେଉଁଭଳି ଭାବରେ କ୍ଷତି ହେବ, ସେ ତଥ୍ୟ ରାଜ୍ୟ ସରକାର ପ୍ରସ୍ତୁତ କରିକି ସମସ୍ତଙ୍କର ପାଖରେ ରଖିବା କଥା ଏବଂ ପରାମର୍ଶ ନେବା କଥା, ସମସ୍ତଙ୍କୁ ନେଇକରି ଲଢ଼ିବା କଥା। ସମାଧାନ ପାଇଁ ରାଜ୍ୟ ସରକାରଙ୍କର ଆନ୍ତରିକତା ନୁହେଁ, ବରଂ ରାଜନୈତିକ ବାଧ୍ୟବାଧକତା ଯୋଗୁଁ ସାଧାରଣ ଲୋକଙ୍କର ପରାମର୍ଶ ମାଗୁଛୁ। ବିରୋଧୀ କହୁଛନ୍ତି ଏହା ନାଟକ ପ୍ରହସନ, ସଚିବ ଓ ମୁଖ୍ୟମନ୍ତ୍ରୀଙ୍କ କଥାରେ ତାଳମେଳ ରହୁନି ବୋଲି ବିରୋଧୀ ଅଭିଯୋଗ କରୁଛନ୍ତି। ରୋଗର ଲକ୍ଷଣ କହିଲେ ଚିକିତ୍ସା ହୋଇପାରିବ, ହେଲେ ସରକାର ଏଯାଏଁ ରୋଗର ଲକ୍ଷଣ ସମ୍ପର୍କରେ ମଧ୍ୟ କହୁନାହାନ୍ତି ବୋଲି ବିରୋଧୀ ସେମାନଙ୍କ ମତ ରଖୁଛନ୍ତି। ଏମିତିରେ ଆମର ମନେ ହେଉଛି, କୋଉଠି ନା କୋଉଠି ସରକାରଙ୍କ ସହ ସାଧାରଣ ଲୋକଙ୍କୁ ଯୋଡ଼ିବା ଉଦ୍ୟମ ପଛରେ ସରକାରଙ୍କର ପ୍ରି ପ୍ଲାନ୍ ଚାଲ ରହିବା ନେଇ ବିରୋଧୀ ଆଭାସ ପାଇସାରିଲେଣି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 7। ମୁଖ୍ୟମନ୍ତ୍ରୀଙ୍କର ଏହି ଫଟୋ ସେସନ ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଜଣେ ମୁଖ୍ୟମନ୍ତ୍ରୀ ଲୋକଙ୍କୁ ଭେଟିବାରେ କିଛି ଅସୁବିଧା ନାହିଁ, ହେଲେ ଏତେ ବର୍ଷ ପରେ ଏଭଳି କାମକୁ ଟିକେ ଅଲଗା ଅର୍ଥରେ ଲୋକେ ଗ୍ରହଣ କରୁଛନ୍ତି। ବଡ଼ ଖବର ସମୟ ଗୋଟେ ବ୍ରେକ୍ ବ୍ରେକ୍ ପରେ ଦେଖିବା ଆଉ କିଛି ଫଟୋ ଯାହା ଆପଣଙ୍କୁ ଚିନ୍ତାରେ ପକାଇବ। ମୁଖ୍ୟମନ୍ତ୍ରୀଙ୍କର କନ୍ସେପ୍ଟକୁ ସଫଳ କରିବା ପାଇଁ ନେତା ଓ ମନ୍ତ୍ରୀମାନେ ନିଜ ନିଜ ତାକତ ଲଗାଇ ଦେଇଛନ୍ତି, ହେଲେ ଏମାନେ ଯଦି ଆମ ଶିକ୍ଷା ବ୍ୟବସ୍ଥା ପାଇଁ ସେମିତି ତାକତ ଲଗାନ୍ତେ, ଶିକ୍ଷା କ୍ଷେତ୍ରରେ ରାଜ୍ୟର ଚିତ୍ର ଟିକେ ଅଲଗା ହୁଅନ୍ତା। ସରକାର ରାଜ୍ୟରେ 100ଟି ମଡେଲ ସ୍କୁଲ କରୁଛନ୍ତି, ଭଲ କଥା, ହେଲେ ଆମ ରାଜ୍ୟରେ ଏମିତି ଶହ ଶହ ସ୍କୁଲ ଅଛି ଯାହାର ଅବସ୍ଥା ଦେଖିଲେ ଯେ କେହି ଦୁଃଖ ପ୍ରକାଶ କରିବ, ସେସବୁ ପ୍ରତି ସରକାର ନଜର ଦେଉନାହାନ୍ତି। ଶିକ୍ଷାର ଅବ୍ୟବସ୍ଥା ନେଇ ଆମେ 3ଟି ଚିତ୍ର ଆପଣଙ୍କ ଆଗରେ ରଖିବାକୁ ଚାହିଁବୁ। ଏହି ଚିତ୍ରଗୁଡ଼ିକୁ ଦେଖିଲେ ଆପଣ ନିଜେ ସବୁକିଛି ବୁଝିଯିବେ। ରାଜ୍ୟର ଶିକ୍ଷା ବ୍ୟବସ୍ଥାକୁ ନେଇ ସବୁବେଳେ ବିବାଦ ଦାନା ବାନ୍ଧିଛି। କେବେ ଖରାପ ପାଠପଢ଼ା, କେବେ ଶିକ୍ଷକଙ୍କର ଅଭାବ, କେବେ ପଢ଼ା ବହିରେ ତ୍ରୁଟି। ଆମେ ଆଜି ଆପଣଙ୍କୁ 3ଟି ଚିତ୍ର ଦେଖାଉଛୁ ଯାହା ଆପଣଙ୍କୁ ଚିନ୍ତାରେ ପକାଇଦେବ। ଏ ଚିତ୍ର ହେଉଛି ବାଲେଶ୍ୱର ଜିଲ୍ଲାର ସୋର ଖଇରା ଅଞ୍ଚଳର। ସ୍କୁଲର ନାଁ ରାଧାରସିକ ଶେଖର ଗାର୍ଲସ ହାଇସ୍କୁଲ। ମୋଟ ପଢ଼ନ୍ତି 106 ଜଣ ଛାତ୍ରୀ। ଦେଖନ୍ତୁ, ତଳେ ପାଠପଢ଼ା ଚାଲିଛି, ଉପରେ ବର୍ଷା ଢାଳୁଛି, ହାତରେ ଛତା ଧରି ପାଠ ପଢ଼ୁଛନ୍ତି ଛାତ୍ରୀମାନେ। ଏହି ଚିତ୍ର ଆମ ଶିକ୍ଷା ବ୍ୟବସ୍ଥାକୁ ଉପହାସ କରୁନାହିଁ କି? ଗତ 12 ତାରିଖର ଘଟଣା, ପ୍ରବଳ ବର୍ଷାରେ କାନ୍ଥ ଭୁଶୁଡ଼ି ପଡ଼ିଲା। ଆପଣ ଦେଖୁଛନ୍ତି ଭୁଶୁଡ଼ି ପଡ଼ିଥିବା ଏହି ସ୍କୁଲର କାନ୍ଥ ଟିକେ ଏପଟ ସେପଟ ହୋଇଥିଲେ କିଛି ନା କିଛି ଦୁର୍ଘଟଣାର ସମ୍ଭାବନାକୁ ଏଡ଼ାଇ ହୁଅନ୍ତା ନାହିଁ। ଭାଗ୍ୟ ଭଲ, କାହାକୁ କିଛି କ୍ଷତି ପହଞ୍ଚି ନାହିଁ। ସମସ୍ତଙ୍କୁ ସ୍କୁଲର ସମସ୍ୟା ନେଇ ଗୁହାରି କରାଯାଇଛି, ହେଲେ କେହି ଏଠି ତାକତ ଲଗାଇବାକୁ ଚାହୁଁନାହାନ୍ତି। ବର୍ଷାରେ କାନ୍ଥ ଆପଣଙ୍କର ପଡ଼ିକି ଏଇ ନଷ୍ଟ ହେଇକି ପିଲାଙ୍କ ଉପରେ ପଡ଼ିଥାନ୍ତା, ପିଲା ସେଥିରୁ ବର୍ତ୍ତି ହେଇଛନ୍ତି, ପିଲାଙ୍କ ଉପରେ କାନ୍ଥ ପଡ଼ି ନାହିଁ। ଆରମ୍ଭରେ ଆମେ ସ୍ଥାନୀୟ ବିଧାୟକ ଏବଂ ପ୍ରତିନିଧି ଏମ୍ପିଙ୍କୁ ଚିଠି ଦେଇଛୁ ଏବଂ ପ୍ରୋଗ୍ରାମ କରାଇଛୁ, ତାର କିଛି ସୁଫଳ ମିଳିପାରୁ ନାହିଁ। ପ୍ରବଳ ବର୍ଷା ହେବାରୁ କାନ୍ଥ ଭୁଶୁଡ଼ି ପଡ଼ିଲା, ଭାଙ୍ଗିଯାଇଛି। ଆମେ ଏ ବାବଦରେ ପ୍ରଶାସନ ଦୃଷ୍ଟି ଆକର୍ଷଣ କରୁଛୁ ଏବଂ ତୁରନ୍ତ କେମିତି ଆର୍ଥିକ ସହାୟତା ମିଳିବ ଏବଂ ପିଲାମାନେ କେମିତି ସୁରକ୍ଷିତ ଶିକ୍ଷା ପାଇପାରିବେ। ଏହି ଚିତ୍ର କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଜମ୍ବୁରେ ଥିବା ଡିଆର୍ପି ଉଚ୍ଚ ବିଦ୍ୟାଳୟର। ଦେଖିନିଅନ୍ତୁ ଏହି ଜରାଜୀର୍ଣ୍ଣ 3 ମହଲା ଲାଲ କୋଠା, ଯାହା 9ଙ୍କ ଦୁର୍ଭିକ୍ଷ ବେଳେ ଇଂରେଜମାନଙ୍କ ଦ୍ୱାରା ତିଆରି କରାଯାଇଥିଲା। ଇଂରେଜମାନେ ଗଲେଣି, ଏ କୋଠା ସେବେଠାରୁ ସେମିତି ବିପଦ ସଂକୁଳ ହୋଇ ରହିଛି। ସବୁଠୁ ବଡ଼ କଥା, ଏହି ବିପଦଜନକ କୋଠା ପାଖରେ ରହିଛି ଏହି ସ୍କୁଲ।
ସ୍କୁଲ ଖେଳପଡ଼ିଆ ଏବଂ ଛାତ୍ରଛାତ୍ରୀଙ୍କର ଯିବା ଆସିବା ରାସ୍ତା, କେଉଁ ମୁହୂର୍ତ୍ତରେ ଯେ କିଛି ଘଟିପାରେ ଏହି ସମ୍ଭାବନାକୁ ଏଡ଼ାଇ ଦେଇ ହେବ ନାହିଁ। ଆଇଦର ତାକୁ ରିପେୟାରିଂ କରାଯାଉ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ କି ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ତରଫରୁ କରାଯାଉ ତାକୁ ସୁରକ୍ଷିତ ରଖିବା ପାଇଁ, ନଚେତ ତାକୁ ସମ୍ପୂର୍ଣ୍ଣ ରୂପେ ସେଠୁ ଡିମୋଲିସ୍ କରାଯାଉ, ନହେଲେ ନଚେତ କିଛି ନା କିଛି ଭବିଷ୍ୟତରେ ବିପଦ ଆସିପାରେ। କାରଣ ସ୍କୁଲଟା ବହୁତ ପାଖ, ବହୁତ ଛାତ୍ରଛାତ୍ରୀ ସେଠି ପାଠ ପଢୁଛନ୍ତି, ଛୋଟ ପିଲା ମଧ୍ୟ ରହୁଛନ୍ତି। ଆପଣଙ୍କର ମନେଥିବ ଏବେ ଏବେ ସାକ୍ଷୀ ଗୋପାଳରେ ଥିବା ଏକ ଶିଶୁ ମନ୍ଦିର ନିକଟସ୍ଥ କାନ୍ଥ ଭୁଶୁଡ଼ି ମୃତାହତ ହୋଇଥିଲେ ଏକାଧିକ ଛାତ୍ରଛାତ୍ରୀ, ସେ ଦୁଃଖ ମନରୁ ଯାଇନାହିଁ। ସୋର ରାଧାରସିକ ଶେଖର ଗାର୍ଲସ ହାଇସ୍କୁଲ ଏବଂ ମହାକାଳପଡ଼ାରେ ଡିଆର୍ପି ସ୍କୁଲର ଅବସ୍ଥା ଯାହା ଦେଖିଲେ ତାହା ଆଉ ଏକ ଦୁର୍ଭାଗ୍ୟଜନକ ଘଟଣାକୁ ଯେ ଜନ୍ମ ନ ଦେବ ସେ କଥା କିଏ କହିବ। ଏସବୁ ଦିଗ ପ୍ରତି କାହିଁକି ଆମ ମନ୍ତ୍ରୀ ନେତାଏ ସେମାନଙ୍କର ତାକତ ଲଗାଉ ନାହାନ୍ତି। ବ୍ୟୁରୋ ରିପୋର୍ଟ ନ୍ୟୁଜ୍ 7। ଏ ଚିତ୍ର ଦେଖିବା ପରେ ଯଦି ଲୋକଙ୍କ ମତାମତ ନିଆଯାଆନ୍ତା ତାହେଲେ ଆମେ ଭାବୁଛୁ ମତାମତରେ ପୁରା ସଚିବାଳୟଟା ପୋତି ହୋଇପଡ଼ନ୍ତା। ହେଲେ ଏହା ଉପରେ ନା ମତାମତ ନିଆଯାଉଛି ନା କାମ ହେଉଛି, ଫଳରେ ପିଲା ଛତା ଟାଣି ସ୍କୁଲରେ ପାଠ ପଢ଼ିବାକୁ ବାଧ୍ୟ ହେଉଛନ୍ତି। ବଡ଼ ଖବର ସମୟ ଆଉ ଗୋଟେ ବ୍ରେକ୍ର ବ୍ରେକ୍ ପରେ ଦେଖିବା ବିଜେଡି ଡିପ୍ଲୋମାସି ପଛର କାରଣ କ'ଣ ହୋଇପାରେ। ଏବେ ଫେରିବା ମୂଳ ପ୍ରସଙ୍ଗକୁ। ମହାନଦୀ ବାବଦରେ ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାର ଗୋଟିଏ ସୁଯୋଗ ସୃଷ୍ଟି କରାଯାଇଛି। ଯାହା ହେଉ, ଏତେ ବର୍ଷ ପରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଅନେକ ଲୋକ ସୁଯୋଗ ପାଉଛନ୍ତି, ସେମାନଙ୍କ ପାଇଁ ସେଇଟା ବଡ଼ କଥା। ଏମିତିରେ ମହାନଦୀ ଉପରେ ମତାମତ ଦିଅନ୍ତୁ ନ ଦିଅନ୍ତୁ, ସିଏମ୍ଙ୍କ ସହ ସିଧା ଭେଟିବାର ସୁଯୋଗ ସେମାନଙ୍କୁ ଖୁସି ଦେଉଛି। ହେଲେ ପ୍ରଶ୍ନ ଉଠୁଛି, ସରକାରଙ୍କ ତରଫରୁ ଏଭଳି ଏକ ସୁଯୋଗ ସୃଷ୍ଟି କରାଗଲା କାହିଁକି? ପ୍ରଶ୍ନ ଏଥିପାଇଁ ଉଠୁଛି ଯେତେବେଳେ ରାଜ୍ୟର ସମସ୍ତ ବୁଦ୍ଧିଜୀବୀ ସଚେତନ ମହଲ ମହାନଦୀ ପ୍ରସଙ୍ଗରେ ସର୍ବଦଳୀୟ ବୈଠକ ପାଇଁ ପରାମର୍ଶ ଦେଉଥିଲେ ସେତେବେଳେ ସରକାର ବିଭିନ୍ନ ଆଳ ଦେଖାଇ ଏହାକୁ ଗ୍ରହଣ କରିନଥିଲେ, ଆଉ ଯେତେବେଳେ ଦିଲ୍ଲୀ ବୈଠକ ପାଇଁ ତାରିଖ ଧାର୍ଯ୍ୟ ହୋଇସାରିଛି ଆଉ ସରକାର ଏହି ବୈଠକ ପାଇଁ ପ୍ରସ୍ତୁତ ବୋଲି କହିସାରିଛନ୍ତି, ସେତେବେଳେ ଏଭଳି ମତାମତ ସଂଗ୍ରହର ମାନେ କ'ଣ ହୋଇପାରେ? ଏହା ସରକାରଙ୍କର ଡିପ୍ଲୋମାଟିକ୍ ଷ୍ଟେପ୍ ନୁହେଁ ତ? ଉତ୍ତର ଖୋଜିବା ଏହି ରିପୋର୍ଟରୁ। We are fully prepared for our discussions with the central government on the 17th of this month. Delhi baithak pai ame pura prastut. Mahanadi prasangare Delhi darbar re alochana pai sarkar prastut thiba kotha kahichanti. Jodi sarkar prastut thiba kotha kahuchanti tahale ebe sadharan lokonkor matamat loribar mane kon? Sesa muhurtare emiti samastanku daki bhetghat koribar uddeshya kon hoipare? Uttar khojiba beluku ସାମ୍ନାକୁ ଆସୁଛି ସରକାରଙ୍କର ଡିପ୍ଲୋମାଟିକ୍ ଷ୍ଟେପ୍, ମାନେ ମହାନଦୀ ପ୍ରସଙ୍ଗକୁ ନେଇ ବ୍ୟାକ୍ଫୁଟ୍ରେ ଥିବା ବିଜେଡି ଏବେ ଏଭଳି କୂଟନୈତିକ ଚାଲ ଚଳାଇବାକୁ ଚାହିଁଛି। ଆଉ ଏମିତି ଚାଲର କାରଣ ବି ରହିଛି, କାରଣ ହେଲା ନିଜ ମୁଣ୍ଡରୁ ଦୋଷ ଛଡ଼ାଇବାକୁ ଚାହୁଁଛନ୍ତି ସରକାର। ଦୋଷ ଅର୍ଥାତ୍ ଯେତେବେଳେ ମହାନଦୀ ଇସ୍ୟୁ ଆରମ୍ଭ ହେଲା ସେତେବେଳେ ରାଜ୍ୟର ସମସ୍ତ ବୁଦ୍ଧିଜୀବୀ ସଚେତନ ମହଲ ଆଉ ବିଭିନ୍ନ ରାଜନୈତିକ ଦଳ ମହାନଦୀ ପ୍ରସଙ୍ଗରେ ସର୍ବଦଳୀୟ ବୈଠକ ପାଇଁ ସରକାରଙ୍କୁ ପରାମର୍ଶ ଦେଇଥିଲେ, କିନ୍ତୁ ସରକାର ବିଭିନ୍ନ ଆଳ ଦେଖାଇ ଏହାକୁ ଶୁଣିନଥିଲେ। ଏଭଳି ଉକ୍ତି ରଖୁଛି, ସେ ଉକ୍ତିକୁ ମୁଁ ଖଣ୍ଡନ କରୁଛି। ଆମ ତରଫରୁ ଆମେ ଆମ କଥାଟା ସ୍ପଷ୍ଟ ଭାବରେ କହିଛୁ ଯେ ଆଜ୍ଞା ସର୍ବଦଳ ମିଟିଂକୁ ଆମର ସହମତି ଅଛି, ଆଦୌ ଆପତ୍ତି କିଛି ନାହିଁ, କିନ୍ତୁ ପ୍ରୋଭାଇଡେଡ୍ ଯେହେତୁ ଦୁଇ ଜଣ ମୁଖ୍ୟ କେନ୍ଦ୍ର ଦଳ ରହୁଛନ୍ତି ତାଙ୍କର କେନ୍ଦ୍ର ନେତୃତ୍ୱଙ୍କ ପରାମର୍ଶଟା ଦରକାର। ବିରୋଧୀ କଂଗ୍ରେସ ଆଉ ବିଜେପିକୁ ଜାତୀୟ ଦଳ ଦର୍ଶାଇ ସିଧାସିଧା ଆଲୋଚନାକୁ ମନା କରିଥିଲେ ସରକାର। ଏମିତିକି ବିରୋଧୀ ଦଳ ନେତା ମୁଖ୍ୟମନ୍ତ୍ରୀଙ୍କୁ ତିନି ତିନି ଥର ଚିଠି ଲେଖିବା ପରେ ମଧ୍ୟ ସରକାରଙ୍କ ଆଡୁ କୌଣସି ଉତ୍ତର ଆସିନଥିଲା। ହେଲେ ଆଜି ଯେତେବେଳେ ମହାନଦୀ ପ୍ରସଙ୍ଗକୁ ନେଇ ତ୍ରୈପାକ୍ଷିକ ଆଲୋଚନା ପାଇଁ ସ୍ଥିର ହୋଇସାରିଛି, କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀଙ୍କ ସହ ବୈଠକ ହେବାର ଅଛି, ସେତେବେଳେ ସରକାର ଅସୁବିଧା ସ୍ଥିତିର ଅନୁଭବ କରୁଛନ୍ତି। ମାନେ ସରକାରଙ୍କ ପାଇଁ ଏବେ ଏଣୁ ମାଇଲେ ବ୍ରହ୍ମହତ୍ୟା ତେଣୁ ମାଇଲେ ଗୋହତ୍ୟା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଯଦି ତ୍ରୈପାକ୍ଷିକ ଆଲୋଚନା ବିଫଳ ହେଉଛି, ଯଦି ଓଡ଼ିଶାର କୌଣସି ଦାବି ରହୁନାହିଁ, ତାହେଲେ ସରକାର ନିଜ ମୁଣ୍ଡରୁ ଦୋଷ ଛଡ଼ାଇବା ପାଇଁ ଗୋଟେ ବାଟ ପାଇଛି। ଅର୍ଥାତ୍ ବିରୋଧୀ ଦଳ ଆଉ କହିପାରିବେ ନାହିଁ ଯେ ବିଜେଡି କାହାର ମତାମତ ଗ୍ରହଣ କରିଲା ନାହିଁ, ଆଉ ସରକାର କହିପାରିବେ ଯେ ଆମେ ସାଧାରଣ ଲୋକଙ୍କ ସହ ସମସ୍ତଙ୍କର ମତାମତ ନେଇ ଦିଲ୍ଲୀ ବୈଠକକୁ ଯାଇଥିଲୁ। ସବୁ ଦୋଷ ଲୋକଙ୍କ ମୁଣ୍ଡରେ ଲଦିବା ପାଇଁ ଇଏ ହେଉଛି ସରକାରଙ୍କର ଡିପ୍ଲୋମାଟିକ୍ ଷ୍ଟେପ୍, ବିଜେଡିର କୂଟନୈତିକ ଚାଲ। କେବଳ ଆମେ କାହିଁକି, ଏମିତି ଆକଳନ ବିରୋଧୀ ମଧ୍ୟ କରୁଛନ୍ତି। ସରକାରଙ୍କର ଏହି ଇସ୍ୟୁ ଉପରେ କୌଣସି ସ୍ପଷ୍ଟତା ନାହିଁ। ଏବେ ନିଜ ମୁଣ୍ଡରୁ ଦୋଷ ଛଡ଼େଇବା ପାଇଁକି ଏହି ପାଞ୍ଚ ଦିନ ଭିତରେ ଡାକୁଛନ୍ତି ଯେ ଯାହାର ଯାହା ସଜେସନ୍ ଅଛି ଦିଅ।
ମୁଁ ଭାବୁନି ଯେ ମହାନଦୀଟା ଗୋଟେ ଏତେ ଛୋଟ ଇସ୍ୟୁ ଯେ ଆପଣ ତାକୁ ଗୋଟେ ଲିପାପତି କଲା ଭଳିଆ ଲାଷ୍ଟ ମିନିଟ୍ରେ ଲୋକଙ୍କଠୁ ସଜେସନ୍ ମାଗିବେ। ବିଜୁ ଜନତା ଦଳ ଲୋକଙ୍କର ବଳ ଏଭଳି ଟ୍ୟାଗ୍ଲାଇନ୍ କରିଥିବା ବିଜେଡି ଏବେ ଲୋକଙ୍କ ନାଁରେ ସବୁ ବିଫଳତାରୁ ପାର ହେବାକୁ ଚାହୁଁଛି, ଆଉ ସେଇଥିପାଇଁ ବୈଠକ ପାଇଁ ପ୍ରସ୍ତୁତ ବୋଲି କହିସାରିବା ପରେ ମଧ୍ୟ ଶେଷ ମୁହୂର୍ତ୍ତରେ ଲୋକଙ୍କର ମତ ଲୋଡ଼ାଯାଉଛି। ସେପଟେ ଦିଲ୍ଲୀ ବୈଠକରେ ଓଡ଼ିଶା ପକ୍ଷରୁ କ'ଣ ଯୁକ୍ତି ଉପସ୍ଥାପନ କରାଯିବ ସେ ନେଇ ସରକାର କିଛି ବି ମୁହଁ ଖୋଲୁନାହାନ୍ତି, ଆଉ ଏପଟେ ଜନସାଧାରଣ ସାମାଜିକ ସଂଗଠନ ରାଜନୈତିକ ଦଳର ମତାମତ ନେଉଛନ୍ତି। ଏହା ବିଜେଡିର କୂଟନୀତି ନୁହେଁ ତ ଆଉ କ'ଣ? ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 7। ରାହୁଲଙ୍କ ଫଟୋ ସେସନ କଥା ଦେଖିଲେ ମନେ ପଡୁଛି ତାଙ୍କ ବାପା ରାଜୀବ ଗାନ୍ଧୀଙ୍କ କଳାହାଣ୍ଡିର ସେହି ଫଟୋ ସେସନ। ପିଲା ବିକ୍ରିକୁ ନେଇ ଯେତେବେଳେ କଳାହାଣ୍ଡି ବିଶ୍ୱ ଦରବାରର ଦୃଷ୍ଟି ଆକର୍ଷଣ କଲା ସେତେବେଳେ ଦିଲ୍ଲୀରୁ ଦୌଡ଼ି ଆସିଥିଲେ ରାଜୀବ। ଫନାସ ପୁଞ୍ଜି ଘରେ ଉଠାଇଥିବା ସେହି ଚିତ୍ର କାହା ମନରୁ ଲିଭି ନଥିବ। ଏବେ ତାଙ୍କ ପୁଅ ରାହୁଲ ଯାହା ଘରେ ଖାଇଲେ ସେ ଯେ ଧାର କରି ଆଣିଥିଲେ ସେ କଥା ସେ ଜାଣିବାକୁ ଚାହିଁନଥିଲେ। ଏବେ ନବୀନ ବାବୁଙ୍କ ଏହି ଫଟୋ ସେସନ, ନବୀନ ବାବୁଙ୍କ ବିଷୟରେ ଏକଥା ଆଲୋଚନା କଲାବେଳେ ଆମକୁ ନିଶ୍ଚିତ ଭାବେ ଭଲ ଲାଗୁନି, ହେଲେ ନ କହି ମଧ୍ୟ ରହିପାରୁନୁ। ବଡ଼ ଖବର ଜେଡ୍ ଶେଷ କରିବା ଯିବା।